ସେଟା ବି ଆସିଲା ପରେ ନିରାଇ କପଡ଼ା ଆଉ ମୁରୁଜ ଆଉ କାଢ଼ିକିଆ ଗୋଟେ ସଲଦାଟା କିଣି ଆଣିଲି। ତାପରେ ଆସିଲା ପରେ ଗାଧିଗଲୁ, ଗାଧିକୁ ଆସିକି ଫ୍ରେସ୍। ତାପରେ ସବୁ କୁପାଇ ସାରିଲେ ନା ଦେଖ ପୁରା ଡିଟେଲ୍ସ ଆଖି ପୁଆ। ଏକ୍ଚୁଆଲି ଆମ ଗୋଟେ କଲଚର୍ର କେନ୍ତା ହେସି ଆର୍ ରିବା ଯେନ୍ ପୂର୍ବରୁ ଚାଲିଛି ଫେରିବା ସେସବୁ କରାହଉଛେ ବେଶୀ। ଏକ୍ଚୁଆଲି ରିଏଲ୍ କାରଣ ତ ନେଇ ଜାଣିବା କିଛି ବି, ବାକି ତାର ଫର୍ମାଲିଟି ପୁରା କଲେ ହେଲା ଯେନ୍ତା ଆଗରୁ ଚାଲିଛେ ସେନ୍ତା। ଦେଖ ଏନ୍ତା କହସନ୍ କି ମାନେ କିଛି ଲୋକ ଆସିକରି ଏନ୍ତା ବି ଧୁମ୍ଧାମ୍ ତେହର କରବା ପୁରା ହେଲେ ତ କାଇ ଲୋକ ଜମା ହେତେ ବି ଧୁମ୍ଧାମ୍ ମାକାରେ, ବାକି ଜଷ୍ଟ ନର୍ମାଲି ଏନ୍ତା କରାଯାଉଛେ। ଗରିବ ଭାଇ ଦେଖଲ ତ ଏଥର ଗ୍ରୁପ୍ ପାଇଁ ଯାଇଥିଲୁ ତ ଏଇ ନଷ୍ଟାର ସଲା ଏତିକି ଦିନ ପଇସା ନେଇ ପକେଇ ଦେବା ତା ନେଲେ କିଛି ଗୋଟେ ହେଇଥିତା ବି ଖାସ ତ ନର୍ମାଲ୍ ଆକାରରେ ଖାଲି କର୍ମୁ ଯେନେ ଫର୍ମାଲି। ଦେଖ ଏମାନେ ସଲତାର ରେଡ଼ି କରୁଛନ୍ ସେନେ ଭାତ ଡେଣେ କା ଖର୍ସି ଡେଣେ ହେଲା ନା ସେନେ ଗଡ଼ୁ ନେ ଚାଉଲ ଆଉ ସେନ୍ତା ମୁରୁଜ ଆଇଛେ। ତ ମୁରୁଜ ସ୍ପେସିଆଲ ଆଇଛେ ଆମର ମୀରା, ଯେନ୍କି ଆଗରୁ ଦେଖିଥିବ ମୋର ଯୋଡ଼ିଦାର ମିସ୍ ୟୁନିକ୍ ଗର୍ଲସ ମୀରା, ତ ସେ ମୁରୁଜ ବନେଇବା। ପାଗଳ ପୁରା ଦିଶୁଥିଲେ ଯେ ବୟା ପୁରା ବାଲ କାଟିଛି ମତେ କହୁଛେ ପାଗଳ ପୁରା ଦିଶୁଥିଲେ ଯେ ବୟା ପୁରା ବାଲ କାଟିଛି। ଏଇଟା ତ ବିହାର କରିଦେଇଛି।
ଦେଖି ପାରିଲ ଆମର ଆଖି ଫୁଗା ଥିଲା ଆମର ଆଖି ଫୁଗା ନିଭ ଆଖି ଫୁଗା ଏକୋଇଶିଆ ଏକୋଇଶିଆ ଭୋଜି କରା ପରେ ହେଲେ ଏକୋଇଶ ଦିନ କରିଛି ତୁମେ ଭୋଜି ତ ନେଇ ଦେଇପାର ତାକତିନି ବୋଲି ଦେଖୁଛ ଆଜି ସାଙ୍ଗେ ତ ଆଖି ଫୁଗା ନେଇ ଥିଲା ଏନ୍ତା ତାପରେ ନେଇ ନେଇକି କାଇଲେ କେବେ ଧରିପାରିବେ କେବେ ବୁଡ଼ି ପାରିବେ ନା ତ ଠିକ୍ ସେ ପରେ ଏନ୍ତା କିଛି ଆଉ ଖାସ୍ ଆମର ଅଞ୍ଚଳର ମାନେ ଏନ୍ତା କିଛି ଯେନ୍ତା ଚାଲିଛି ହେନ୍ତା ହିଁ ତ ଯେତ୍କି ବି ଦେଖୁଛ ଯେତ୍କି ବି ସପୋର୍ଟ କରୁଛ ଧନ୍ୟବାଦ ଯେତ୍କି ସପୋର୍ଟ କରୁଥିବାରୁ ଫେର୍ ଆଗେ ବି କୋସିସ୍ କରିମି କି ଆଗେ ବି ଏନ୍ତା କିଛି ଖାସ୍ ଜାଣିବେ ଭଲ୍ ମୋର ଲାଇଫ୍ର କିଛି ସବୁ ଏନ୍ତା ସେୟାର୍ କରିବାକୁ ଚାହୁଁଛେ ଏନ୍ତା ସପୋର୍ଟ କରି ଚାଲିଛ ଆଉ ଆଜି ବ୍ଲଗ୍ ମୁଁ ଏତ୍କିରେ ଖତମ୍ କରୁଛେ ଫେର୍ ମିଳିଲା ଦୁସରା ବ୍ଲଗ୍ ନା ଜଲ୍ଦି ହିଁ ମିଳିବା ତ ଆଜି ମୁଁ ଏତ୍କିରେ ଖତମ୍ ବିଦା ଦିଅ ଖୁସି ରହ ତ ସବୁ ଗାଇସ୍।